Hello friends, welcome to my channel Study with Niro. Math tricks by Niro ଏବେ ହୋଇଯାଇଛି Study with Niro. ଏଥିରେ ମ୍ୟାଥ୍ ପଢ଼ିବା ସହିତ ଅନ୍ୟାନ୍ୟ ବିଷୟକୁ ମଧ୍ୟ ଆମେ ଦେଖିବା। ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପରସେଣ୍ଟେଜ ବିଷୟରେ। ପରସେଣ୍ଟେଜ ଅର୍ଥ ହେଉଛି ଶତକଡ଼ା। ଶତକଡ଼ା ହେଉଛି ଭଗ୍ନ ସଂଖ୍ୟାର ଏକ ରୂପ। ଭଗ୍ନ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସାଧାରଣ ଭଗ୍ନ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା, ଶତକଡ଼ା। ଶତକଡ଼ାର ଅର୍ଥ ହେଉଛି 100ରୁ, ଅର୍ଥାତ୍ ତାର ହର 100 ହେବ। ଆମେ ଯେତେବେଳେ ଶତକଡ଼ାକୁ କୌଣସି ସଂଖ୍ୟାର ଶତକଡ଼ା ନିର୍ଣ୍ଣୟ କରିବା, ତାହେଲେ ଆମକୁ ମୁଖ୍ୟତଃ ସେଇ ଯେଉଁ ତଳ 100ଟାକୁ ବା ହରରେ ଥିବା 100ଟାକୁ କାଟିବାକୁ ପଡ଼ିବ। ଯଥା 50ର 20 ଶତକଡ଼ା, 50 ଗୁଣନ 20 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଦୁଗୁଣେ 10। ଏଇଟା ଆମେ ଆଗରୁ କରୁଥିଲେ, କିନ୍ତୁ ସହଜରେ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଉପରେ ଦୁଇଟା ଶୂନକୁ କାଟିବାକୁ ପଡ଼ିବ। 50ର 20 ଶତକଡ଼ା କାଟିଦେଲେ 5 ଦୁଗୁଣେ 10, ବୁଝିଗଲା। ଆଉ ଗୋଟେ ଉଦାହରଣ ନେବା, 42ର 50 ଶତକଡ଼ା। ଦେଖନ୍ତୁ, ଏଠି ଗୋଟେ ଶୂନ କଟିଗଲା, ଆଉ ଗୋଟେ ଶୂନ ଯେଉଁ ଅଛି ଏଟାକୁ ଦଶମିକରେ ପରିଣତ କରିବାକୁ ପଡ଼ିବ। 42ର 5 ଗୁଣିବାକୁ ହେଲେ 42ର 21, 21 କଡ଼ର ଶୂନ, ଇଏ ଗୋଟେ ଶୂନ କଟିଗଲା, ଆଉ ରହିଲା 21 ହେଲା। ଆହୁରି ଆମେ ଉଦାହରଣ ନେବା, 420ର 60 ଶତକଡ଼ା। ଦେଖନ୍ତୁ, ଗୋଟେ ଶୂନ କଟିଗଲା, 6 ଦୁଗୁଣେ 12, 2 ନେଲା 1, 6 24 1 25, 252। ଦେଖନ୍ତୁ, ଶତକଡ଼ାର ଅର୍ଥ ହେଉଛି 100ରୁ, 100 ମାନେ କ'ଣ, ଦୁଇଟି ଶୂନ ହରରେ ରହିବ, ତେଣୁ ଆମେ ଉପରେ ଦୁଇଟି ଶୂନକୁ କାଟିଦେବା। 2 5 10, ଏ ଉଦାହରଣଟା ପୂର୍ବରୁ କରିଥିଲେ। ଏଠି ସେଇଭଳିଆ ଦୁଇଟା ଶୂନ କଟିଗଲା, 6 7 42, ଇଏ ଗୋଟେ ଶୂନ କଟିଗଲା, 8 9 72, ଇଏ ଗୋଟେ ଶୂନ କଟିଗଲା, 8 9 10 72, 2 ନେଲା 7, 9 କେ 7 9 7 9 କେ 9 7 16, 162 ହେଲା। ଏବେ ଟିକେ କଷ୍ଟ ଆଡ଼କୁ ଯିବା। ଦେଖନ୍ତୁ, ଏହିପରି ଥିଲେ କ'ଣ କରିବାକୁ ହେବ, 70% ଅଫ୍ 35, 70% ଅଫ୍ 35। ଦେଖନ୍ତୁ, ହରର ଦୁଇଟା ଶୂନ କାଟିବାକୁ ପଡ଼ିବ, ଗୋଟେ ଶୂନ କଟିଗଲା, 35ର 7 ଗୁଣ 7 5 35ରୁ 5 ନେଲା 3 7 21 3 24। ଦେଖନ୍ତୁ, ସେଇ ଯେଉଁ ଗୋଟେ ଶୂନ ହରରେ ରହିବ, ଅର୍ଥାତ୍ ଏଠି ଦଶମିକ ବସିଯିବ, 24.5। ଆଉ କିଛି ନେବା, 50% ଅଫ୍ 262, ଗୋଟେ ଶୂନ କଟିଗଲା, ଆଉ ଗୋଟେ ଶୂନ ପାଇଁ ଦଶମିକଟା ବସିବ ଏଠି, 5 ଦୁଗୁଣେ 10ରୁ ଶୂନ ନେଲା 1, 530 1 31 ନେଲା 3, 5 ଦୁଗୁଣେ 10 3 13, ଅର୍ଥାତ୍ ଏଇଟା କଟିଯିବ, 131। ଆଉ କିଛି ଦେଖିବା, 42% ଅଫ୍ 50। ସେଇଭଳି ଗୋଟେ ଶୂନ କଟିଗଲା, ଆଉ ଗୋଟେ ଶୂନ ଦଶମିକ ରହିବ ଏଠି, 5 ଦୁଗୁଣେ 10ରୁ ଶୂନ ନେଲା 1, 5 20 1 21 210, ଦଶମିକ ଏତିକି କଟିଗଲା, ଦଶମିକରୁ 21, ଆଉ ରହିବ 21। ଦେଖନ୍ତୁ, ଏଇ ଅଙ୍କଟିକୁ କ'ଣ କରିବା, 0.5 ଅଛି, ହରରେ 100 ରହିବ, ତେଣୁ ଏଇ ଦଶମିକଟା ଏଠିକି ପଳେଇ ଆସିବ। ଓକେ, ଆগে ଆମେ ଗୁଣିଦେବା, 1 2 4 5ର 15 5, ଆগে 5 ଗୁଣିଆ, 5 5 25ରୁ 5 ନେଲା 2, 5 20 2 22ରୁ 2 ନେଲା 2, 5 10 2 12ରୁ 2 ନେଲା 1, 5 5 1 6, ତାପରେ 15ରୁ ଡାଇରେକ୍ଟ 15ରୁ ଗୁଣିଦେବା, 15 5 75ରୁ 5 ନେଲା 7, 15 60 7 67 ନେଲା 6, 15 2 30 36ରୁ 6 ନେଲା 3, 15 15 3 ହେଲା 18। ଗୁଣ ମିଶେଇ ଦେଲେ, 5 5 2 ହେଲା 7 7 2 ହେଲା 9, 6 6 12ରୁ 2 ନେଲା 1, 8 1 9 1। ଦେଖନ୍ତୁ, ଦଶମିକଟା ତିନିଟା ସ୍ଥାନ, ଦଶମିକ ହେଉଛି ଏଇଠି ବସିବ, 1 9 2 ଦଶମିକ 9 7 5 ମାଇନସ୍। ଗୋଟେ କଥା ଲକ୍ଷ୍ୟ କରିବେ, ଯେତେବେଳେ 12.5 ଥିବ ହେଲା, 50% ହେଉଛି ହାଫ୍,
25% ହେଉଛି 1/4 ସେଇଭଳିଆ। 12.5% ହବ 1/8। ଏଇଟା ଟିକେ ପ୍ରାକ୍ଟିସ୍ କରିକି ମନେ ରଖିଦେବେ। 12.5ଟା ହବ 1/8 ଅର୍ଥାତ୍ ୟା ବଦଳରେ ଆମେ 1/8 ଲେଖିଦେବା। 1/8 8ର କାଟିଦେବା। 8 କେ 8 6 5 65 8 7 64 1 8 18 1 8 18 8 8 ଦୁणे 16 2 ର 0 20 ଦଶମିକ ବସିଲା। 8 ଦୁणे 16 4 0 40 8 5 40 182.25 ଫେଡ଼ିଦେବା। ଦେଖନ୍ତୁ ଏଠି ଆଉ ଗୋଟେ ଶୂନ ବସେଇଦେବା ଯେହେତୁ ଦଶମିକରେ କରୁଛେ। 5 0 ଗଲା 5 7 5 ଗଲା 2 9 ରୁ 2 ଗଲା 7 ଦଶମିକ 2 2 ଗଲା 0 19 ରୁ 18 ଗଲା 1 10 ଦଶମିକ ଏଇଟା ହବ ଉତ୍ତର ହେଲା। ବୁଝିହେଲା? ବୁଝିହେଲା? ଏହିପରି ଅଙ୍କ ଥିଲେ କେମିତି କରିବା? 160ର ରୁଟ୍ x ଶତକଡ଼ା ଶେଷ ମାନ 64 ଗଣନ୍ତୁ। ଦେଖନ୍ତୁ ଏଇ ସମୀକରଣଟାକୁ ଆଗେ ଟିକେ ସମାଧାନ କରିବା। 160 ଗୁଣନ ରୁଟ୍ x ଶତକଡ଼ାର ଅର୍ଥ ହେଉଛି କେତେ? 100 ଶେଷ ମାନ ଏଇଟା ହବ 32। ଗୋଟେ ଶୂନ କଟିଗଲା। ଦ୍ୟାଟ୍ ଇମ୍ପ୍ଲାଇଜ୍ ରୁଟ୍ x ଶେଷ ମାନ 32 ଗୁଣନ 10/16 16 ଦୁणे 32 2 ଦଶା ହେଲା 20। ଦ୍ୟାଟ୍ ଇମ୍ପ୍ଲାଇଜ୍ x ଶେଷ ମାନ 20ର ସ୍କୋୟାର ଶେଷ ମାନ 40। ପୁରାପୁରି ସହଜ ହେଲା। ସେଇଭଳି ଦେଖନ୍ତୁ 350ର 66 ଶତକଡ଼ା ପ୍ଲସ୍ x ଶେଷ ମାନ 1 2 5 6 ଗୁଣନ 5 8। ତେଣୁ ଏଠି x ର ମୂଲ୍ୟଟା କେତେ ନିର୍ଣ୍ଣୟ କରିବା? ଦେଖନ୍ତୁ 350 ଗୁଣନ 66 ବିଭକ୍ତ 100 ପ୍ଲସ୍ x ଶେଷ ମାନ ଏଇଟା କାଟିଦେବା। 8 କାଟିଦେଲେ 8 କେ 8 4 5 45 8 5 40 5 6 56 8 7 56 157 ଗୁଣନ 5। ଗୋଟେ ଶୂନ କଟିଗଲା। 2 5 10 33 5 କାଟିଦେଲେ 5 7 35 7 21 ରୁ 1 ନେଲା 2 7 21 2 23 231 ପ୍ଲସ୍ x ଶେଷ ମାନ 5 7 35 ରୁ 5 5 7 35 ରୁ 5 ନେଲା 3 5 5 25 3 ହେଲା 28 5 କେ 5 2 7 785। That implies x ଶେଷ ମାନ 785 ମାଇନସ୍ 231 ଶେଷ ମାନ 5 ରୁ 1 ଗଲା 4 8 ରୁ 3 ଗଲା 5 7 ରୁ 2 ଗଲା 5। ଏତିକି ଆନ୍ସର।